କେହି ଜଣେ ବହୁତ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି, ଯଦି ତୁମର ବନ୍ଧୁ ଦୁଃଖୀ, ତେବେ କେବଳ ଯାଇ ତାଙ୍କର ପାଖରେ ଚୁପଚାପ ବସ। ତୁମର ଏହି ଛୋଟ ପଦକ୍ଷେପ ତାଙ୍କୁ ଶାନ୍ତି ଦେବ। ନମସ୍କାର, ମୁଁ ତୁମର ଭାଇ କ୍ଷୀର। ମୁଁ ଏକ ପୁଅର ଏକ ଛୋଟ କାହାଣୀ କହୁଛି। ଅନେକ ବନ୍ଧୁ ଏବଂ ତାଙ୍କର ବାପା ଟେନସନ୍ ହୋଇ ଆସୁଥିଲେ, କାରଣ ସେ ଏତେ ସଂଖ୍ୟାରେ ବନ୍ଧୁ କରିଥିଲେ, କିନ୍ତୁ ତାଙ୍କର କୌଣସି ଭଲ ବନ୍ଧୁ ନାହାନ୍ତି ଏବଂ ସେ ତାଙ୍କ ବନ୍ଧୁ ବାପାଙ୍କୁ ପ୍ରଶଂସା କରୁଥିଲେ, ମୋର ବନ୍ଧୁଙ୍କର ଏକ ମହଙ୍ଗା କାର ଅଛି, ଏକ ମହଙ୍ଗା ବାଇକ୍ ପାଖରେ ତାଙ୍କର ଏକ ମହଙ୍ଗା ଫୋନ୍ ଅଛି। ଆପଣ ଘଣ୍ଟା ଦେଖି ନାହାନ୍ତି କି? ସେ ସବୁବେଳେ ତାଙ୍କ ପିତାଙ୍କୁ କହୁଥିଲେ, ବାପା, ତୁମର କୌଣସି ବନ୍ଧୁ ନାହାନ୍ତି? ତାପରେ ବାପା କହିଥିଲେ, ସେ ମୋର ସର୍ବୋତ୍ତମ ବନ୍ଧୁ। ତାପରେ ସେ ପିଲାଟିକୁ ଅଫର କରୁଥିଲେ। ସେ କହିଥିଲେ, କେବଳ ମାମୁଁ ସେଠାରେ ଅଛି, ତାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ। ବାପା, ତୁମର ବନ୍ଧୁତା ଅଛି କି? ତାଙ୍କର ମନ ଯେ କିଛି କରିବା ଉଚିତ ଏବଂ ତାପରେ ଦିନେ ସେ ଏକ ଧାରଣା ପାଇଲେ। ତାଙ୍କ ପୁଅକୁ କହିଲେ, ପୁଅ, ଶୁଣ, ତୁମେ କୁହ ଯେ ତୁମର ବହୁତ ବନ୍ଧୁ ଅଛନ୍ତି। ସମସ୍ତ ବନ୍ଧୁମାନେ ବହୁତ ଭଲ ବନ୍ଧୁ। ତେଣୁ ଆସନ୍ତୁ ଆଜି ଆମର ବନ୍ଧୁତାକୁ ପରୀକ୍ଷା କରିବା। ତୁମେ ରାତି 2ଟାରେ ଏକ ଆଲାରାମ ସେଟ୍ କର। ସେମାନେ ଭଲ ବନ୍ଧୁ, ତୁମର ଭଲ ବନ୍ଧୁ କିମ୍ବା ମୋର ଭଲ ବନ୍ଧୁ କିଏ ତାହା ପରେ ଦେଖିବା ପାଇଁ ସେମାନେ ପରୀକ୍ଷା କରିବେ। ସେ କହିଲା, ଠିକ୍ ଅଛି ବାପା। ପୁଅ ରାତି 2ଟାରେ ଉଠିଲା। ବାପା କହିଲା, ଆସ, ଗାଡ଼ିରେ ଚାଲ ଯିବା। ଜଣେ ଭଲ ବନ୍ଧୁଙ୍କ କଲ୍ କର। କଲ୍ କଲେ, ହେଲେ କଲ୍ଟି ଗ୍ରହଣ କଲେ ନାହିଁ। ସେ କହିଲା, ବାପା, ସେ ଫୋନ୍ ଉଠାଉ ନାହାନ୍ତି। ତୁମେ ତାଙ୍କୁ କେଉଁଥିପାଇଁ ବିଚଳିତ କରୁଛ? ସେହି ବନ୍ଧୁ କେଉଁଠାରେ ରୁହନ୍ତି? ସେ ଦେଖିଲେ ଯେ କଲ୍ କରିବା ବେଳେ ସେ କଲ୍ ଗ୍ରହଣ କରୁନାହାନ୍ତି। ଚାଲ ଏହା କରିବା ଏବଂ ସେଠାରୁ ଚାଲିଯିବା। ବାପା କହିଥିଲେ, ଏହା ବହୁତ ଭଲ। ତୁମର ଆଉ କେଉଁ ବନ୍ଧୁ ଅଛନ୍ତି? ସେ କହିଲା, ହଁ ବାପା, ମୋର ବନ୍ଧୁ ଅଛନ୍ତି। ଆସନ୍ତୁ ତାଙ୍କୁ କଲ୍ କରିବା। ସେଠାରେ ମଧ୍ୟ କଲ୍ ଗ୍ରହଣ କଲେ ନାହିଁ। ତାଙ୍କ ଘରକୁ ଗଲେ, କବାଟ ଖୋଲି କହିଲା, ମୋତେ ବନ୍ଧୁଙ୍କୁ ଭେଟିବାକୁ ପଡ଼ିବ, ଜରୁରୀକାଳୀନ ପରିସ୍ଥିତି ଅଛି। ମାଉସୀ ଭିତରକୁ ଯାଇ ତାପରେ ସେ ଏକ ସ୍ୱର ଶୁଣିଲେ, ମା, ମୋତେ କୁହ, ମୁଁ ଅସୁସ୍ଥ ଅଛି। ସାରା ରାତିରୁ କିଛି ମୁହୂର୍ତ୍ତ ସେ ଆସି କହିଲା, ମୋର ପୁଅ ଅସୁସ୍ଥ ଅଛି, ମୋତେ କୁହ କୌଣସି କାମ ଅଛି? ସେ କହିଲା, ନା ମାଉସୀ, କାମ ସରିଗଲା। ପିତା ଓ ପୁତ୍ର ସେଠାରୁ ବାହାରି ଆସିଲେ। ଚାଲ ଘରକୁ ଯିବା। ନା, ମୋର ବନ୍ଧୁ ପରୀକ୍ଷିତ ହେବ। ତେଣୁ ମୋର କେବଳ ଜଣେ ବନ୍ଧୁ ଅଛନ୍ତି, ଏହି ମାମୁଁ। ବନ୍ଧୁତା କ'ଣ କ'ଣ? ଏକ ଘଣ୍ଟା ମଧ୍ୟରେ କଲ୍ ଗ୍ରହଣ କଲେ। ବାପା କହିଛନ୍ତି, ହେ ଭାଇ, ମୁଁ କହୁଛି, କୁହନ୍ତୁ, କିଛି ଜରୁରୀକାଳୀନ ପରିସ୍ଥିତି ଅଛି। ସେ କହିଲା, ଠିକ୍ ଅଛି, ଘରକୁ ଆସ। ତାଙ୍କ ଘରକୁ ଯାଇଥିଲେ ଏବଂ ବାପାଙ୍କୁ ଗୋଟିଏ ହାତରେ ବେଲ ବଜାଇଲେ। ଦ୍ୱାର ଖୋଲିଗଲା। ବାପାଙ୍କ ବନ୍ଧୁ ଥିଲେ। ତାଙ୍କର ଏକ ହାତରେ ଟଙ୍କା ଥିଲା, ତାଙ୍କର ଅନ୍ୟ ହାତରେ କାରର ଚାବି ଥିଲା। ସେ କହିଲେ, ତୁମେ ଏହା କ'ଣ ଆଣିଛ? ତୁମେ ରାତି ସାରା ଏକ ଜରୁରୀକାଳୀନ ବୋଲି କଲ୍ କରିଥିଲ। ତୁମେ ମନେ ପକାଇଲ ଟଙ୍କା ଆଉ ଦରକାର ବେଳେ କହ, ଆଉ ଆଣି ଦେଉଛି। ଗାଡ଼ିରେ କୁଆଡ଼େ ଯିବା ତ ଚାଲ। ମୋତେ କୁହ, ତୁମେ କାହା ସହିତ ଯୁଦ୍ଧ କରିଥିଲ? କ'ଣ ହେଲା? ତୁମେ ଏତେ ବିଳମ୍ବରେ କାହିଁକି ଆସିଲ? ବାପା କହିଥିଲେ, କିଛି ହେଲା ନାହିଁ। ତାଙ୍କ ପୁଅକୁ କ'ଣ ବନ୍ଧୁତା ବୋଲି କହିବାକୁ ଚାହୁଁଥିଲେ? ବନ୍ଧୁତା କରିବା ଏହା ଅତ୍ୟନ୍ତ ବଡ଼ ବନ୍ଧୁ, ମୋର ବହୁତ ବଡ଼ ବନ୍ଧୁ। ଏହି ବନ୍ଧୁ ଏହି ବନ୍ଧୁ କରିବା ଜାରି ରଖିଛନ୍ତି। କେବଳ ଏକ ନାକା ଏବଂ କେଉଁ ବନ୍ଧୁ ଆପଣଙ୍କୁ ସମର୍ଥନ କରିବାକୁ ଆସିଥିଲେ, କିନ୍ତୁ ଏହି ବନ୍ଧୁ ସର୍ବଦା ସମ୍ମାନ ବନ୍ଧୁ ଅଟନ୍ତି। କିନ୍ତୁ ଏହି ବନ୍ଧୁ ମୋତେ ସର୍ବଦା ସମର୍ଥନ କରନ୍ତି ଯେ ସେ ସାଙ୍ଗମାନଙ୍କୁ ପରୀକ୍ଷା କରିବାକୁ ଶିଖ। ଆପଣଙ୍କ ଆଖପାଖକୁ ପରୀକ୍ଷା କରିବା ପାଇଁ ସେ ଶିଖିବା ଉଚିତ। ଶିଖ ଏବଂ ଏହିପରି ଲୋକଙ୍କ ସହିତ ବଞ୍ଚିବା ଆରମ୍ଭ କର। ତୁମେ ପରିଶ୍ରମ କର ସେହି ଲୋକମାନଙ୍କ ସହିତ, ତୁମର ସମସ୍ତ ଲୋକଙ୍କ ସହିତ ରହ ନାହିଁ। କେବଳ ଏହାକୁ ବ୍ୟାଖ୍ୟା କରିବା, ତୁମ ଘରେ ଏକ ବଡ଼ କାହାଣୀ, କିନ୍ତୁ ଏହା ଏକ ବଡ଼ କାହାଣୀ ନୁହେଁ। ଆମ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାଏ ଯେ ଅନେକ ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଯେ ଆମେ ଅଧିକରୁ ଅଧିକ ବନ୍ଧୁ ସୃଷ୍ଟି କରୁଛୁ, ଯେ ଆମେ ଭୁଲି ଯାଆନ୍ତି ଯେ ଏହି କ୍ଷୁଦ୍ରତା, ଏହି ଛୋଟ କାହାଣୀ ଏବଂ ଶେଷରେ ବନ୍ଧୁମାନଙ୍କ ଶିକ୍ଷାଦାନ କରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।